ରୁବିନା ଗୋଟେ ନବବିବାହିତ ବୋହୂ। ଶାଶୁଘରକୁ ଆସିବାର ଏଇ କିଛି ଦିନ ହୋଇଛି। ରୁବିନାର ଶାଶୁଘରେ ଗୋଟେ ରୁଲ୍ କିନ୍ତୁ ଅଛି, ଘରେ କେହି ଚିରା କପଡ଼ା ପିନ୍ଧିବେ ନାହିଁ। ଯାହାର ବି କପଡ଼ା କିଛି ଚିରିଯିବ, ସେ ଜଲ୍ଦି ହିଁ ସେ କପଡ଼ାକୁ ଶାଶୁମାଙ୍କୁ ହସ୍ତାନ୍ତର କରିବ। ରୁବିନାର ସ୍ୱାମୀ ଗୋଟେ ଦିନ ରୁବିନାକୁ ଗୋଟେ ଦାମକିଆ ସିଲ୍କ ଶାଢ଼ୀ ଗିଫ୍ଟ କରିଛନ୍ତି। ରୁବିନା ବହୁତ ଖୁସି ସେଦିନ। ନୂଆ ଶାଢ଼ୀ ପିନ୍ଧି ରୁବିନା ସେଦିନ ରେଷ୍ଟୁରାଣ୍ଟ ଯାଏ ସ୍ୱାମୀଙ୍କ ସହ। ତା ପରଦିନ ରୁବିନା ଯେବେ ସେ ଶାଢ଼ୀକୁ ସଫା କରି ଆଇରନ୍ କରୁଥାଏ, ଗୋଟେ ଜାଗାରେ ଆଇରନ୍ର ଅତ୍ୟଧିକ ହିଟ୍ ଯୋଗୁଁ ଗୋଟେ ଛୋଟ କଣା ହୋଇଯାଏ। ରୁବିନା ବହୁତ ମନ କଷ୍ଟରେ ଶାଢ଼ୀଟିକୁ ଶାଶୁମାଙ୍କୁ ଦେଇଦିଏ। ସେଦିନ ସନ୍ଧ୍ୟାବେଳେ କବାଟ ଜୋରରେ କିଏ ବାଡ଼େଇବାର ଆବାଜ ଆସେ। ରୁବିନା ଲୁଚିକି ଦେଖେ ଯେ ଗୋଟେ ଅନ୍ଧକାରମୟ ରହସ୍ୟମୟ ମହିଳା ତାଙ୍କ ଘର ଦୁଆର ମୁହଁରେ ଠିଆ ହୋଇଛି। ଓଢ଼ଣୀରେ ତାର ମୁହଁ ଘୋଡ଼େଇ ହୋଇଯାଇଛି। ଶାଶୁମା ସେ ମହିଳାକୁ ରୁବିନାର ଶାଢ଼ୀ ଦେଇଦିଅନ୍ତି। ସେ ମହିଳାଟି ରୁବିନାର ଶାଢ଼ୀକୁ ନେଇ ଘର ପାଖ ଗୋଟେ ପୋଖରୀ ତୁଠକୁ ନିଏ ଆଉ ସେଠି ସଫା କରେ। ରୁବିନା ଏହା ଦେଖି ଡରିଯାଏ। ଏହି ଘଟଣାକୁ ଏବେ 15 ବର୍ଷ ହୋଇଗଲାଣି। ରୁବିନାର ଏବେ ଗୋଟେ 12 ବର୍ଷର ପୁଅ ଅଛି, ନାଁ ତାର ସୋନୁ। ସୋନୁ ଦିନେ ସ୍କୁଲରେ ଖେଳୁଥିବା ସମୟରେ ଖେଳ କୌତୂହଳରେ ତାର ପକେଟ ପାଖରେ ଟିକେ କପଡ଼ା ଚିରିଯାଏ। ସୋନୁ ସେଦିନ ତାର ସ୍କୁଲ ୟୁନିଫର୍ମ ବ୍ଲୁ ହ୍ୱାଇଟ୍ କଲର୍ର ଚେକ୍ ସାର୍ଟଟି ପିନ୍ଧିଥିଲା। ମା ଜାଣିଲେ ରାଗିବେ ବୋଲି ଭାବି ସୋନୁ ତା ସାଙ୍ଗକୁ ଉପାୟ ପଚାରିଲା। ସୋନୁର ସାଙ୍ଗ ଗୋଟେ ସେଫ୍ଟି ପିନ୍ ସହ ସେ ସାର୍ଟକୁ ଫିଟିଂ କରିଦେଲା। ସେଦିନ ସନ୍ଧ୍ୟାରେ ସୋନୁ ତାର ମା ଜଣେ ମହିଳା ସହ ତାଙ୍କ ଘର ଦୁଆର ମୁହଁରେ ଝଗଡ଼ା କରୁଥିବାର ଶୁଣେ। ଟିକେ ଧ୍ୟାନ ଦେଇ ଶୁଣିଲା ପରେ ସୋନୁ ଶୁଣିପାରେ କି ତାର ମା ସେ ସ୍ତ୍ରୀ ଲୋକକୁ ବହୁତ ବଡ଼ ଆବାଜରେ କହୁଥାନ୍ତି କି ପଳେଇ ଯାଏ ଏଠୁ, ଆମ ଘରେ କିଛି ବି ଚିରା କପଡ଼ା ନାହିଁ। ତା ପରଦିନ ଯେବେ ସୋନୁ ସ୍କୁଲ ଯାଏ, ତାକୁ ଏମିତି ଫିଲ୍ ହେଉଥାଏ ଯେମିତି କିଏ ତାକୁ ଦେଖୁଛି। ସ୍କୁଲରୁ ଚାଲି ଚାଲି ଫେରୁଥିବା ବେଳେ ତାକୁ ଲାଗୁଥାଏ ଯେମିତି ତାକୁ କିଏ ପିଛା କରୁଥାଏ। ସୋନୁ ପଛକୁ ଦେଖୁଥାଏ, କେହି ନଥାନ୍ତି। ଏମିତି ବହୁତ ବାର ବାର ହୁଏ। ସେ ପଛକୁ ଦେଖୁଥାଏ ଆଉ ଆଗକୁ ଦେଖୁଥାଏ। ପଞ୍ଚମ ଥରକୁ ଯେବେ ସେ ପଛକୁ ଦେଖି ଆଗକୁ ଦେଖେ, ସେ ଦେଖେ ଯେ ତା ଆଗରେ ଗୋଟିଏ ଅନ୍ଧକାରମୟ ରହସ୍ୟମୟ ମହିଳାଟି, ସେଇ ସ୍ତ୍ରୀ ଲୋକଟି ଠିଆ ହୋଇଛି। ସୋନୁ ଯେବେ ଉପରକୁ ଦେଖେ, ସେ ସ୍ତ୍ରୀ ଲୋକଟି ସୋନୁ ଆଗରେ ତାର ଓଢ଼ଣୀ ଖୋଲିଦିଏ। ସ୍କୁଲ ଛୁଟି ହେବାର 1 ଘଣ୍ଟା ହୋଇଗଲାଣି, ହେଲେ ସୋନୁ ଏବେ ଯାଏଁ ଘରକୁ ଆସିନି। ସଞ୍ଜ ନଇଁ ଟିକେ ଅନ୍ଧାର ହୋଇଯିବାରୁ ରୁବିନା ସାହସ କରି ସେ ପୋଖରୀ ପାଖକୁ ଯାଏ। ସେଠି ଦେଖେ ଯେ ସେହି ରହସ୍ୟମୟୀ ମହିଳାଟି ସେହି ପୋଖରୀ ପାଖରେ ଗୋଟେ ବ୍ଲୁ ହ୍ୱାଇଟ୍ ଚେକ୍ ସାର୍ଟ ସଫା କରୁଛି।